ଗୋଟେ ଟାଇମ୍ ଏନ୍ତା ଥିଲା ଯେନକି ଆଦିବାସୀ ଲୋକମାନଙ୍କର ଝିଅମାନଙ୍କେ ଘରୁ ବାହାରିବା ଲାଗି ପରମିସନ୍ ନେଇଥାଇ, ସେମାନେ ଘରୁ ବାହାରି ନେଇ ପାରୁଥିଲେ। ସେମାନଙ୍କ ଲାଗି ବହୁତ ସାରା କଟକଣା ଥିଲା, ଯେମାନେ ଯେନ୍ ଝିଅମାନେ ଘରୁ ବାହାରିକିନା ଦୁଇ ଅକ୍ଷର ପଢ଼ବା ଲାଗି ଚାହୁଁଥିଲେ ସେମାନଙ୍କ ଲାଗି ବହୁତ କଠୋର ଦଣ୍ଡ ଦିଆଯାଉଥିଲା। ସେମାନଙ୍କେ ଦରକାର ପଡ଼ିଲେ ଗାଁରୁ ବି ବାହାର କରିଦିଆଯାଉଥିଲା, ତାଙ୍କର ପରିବାରକେ ସାମାଜିକ ବାସନ୍ଦ କରିଦିଆଯାଉଥିଲା। କିନ୍ତୁ ଏବେ ସେ ଆଦିବାସୀ ଅଞ୍ଚଳର ଝିଅମାନେ ଘରୁ ବାହାରିକିନା ପାଠ ପଢ଼ିକିନା ଆମର କଳାହାଣ୍ଡି ଲାଗି ଗର୍ବ ଆଣି ଦେଉଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମୋହନଗିରି ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ନମିତା ଧାରୁଆ, ଯିଏକି କିସ୍ରେ ପଢ଼ୁଥିଲେ, ପିଜି କରୁଥିଲେ, ଆଉ ସେ ପିଜିରେ ଗୋଲ୍ଡ ମେଡ଼ାଲ ପାଇଛନ୍। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ଆଉ ତାଙ୍କର ତାଙ୍କର ପାଠପଢ଼ା ବିଷୟରେ ପଚାରିକିନା ବୁଝିମା। ଜୁହାର ମୁଇଁ କି ଆପଣମାନେ ଦେଖୁଛନ୍ ପହରା। ମୋ ନାଁ ହେଉଛି ନମିତା ଧାରୁଆ, ବାପା ରାଜେନ୍ଦ୍ର ଧାରୁଆ, ମା ସୁଶୀଳା ଧାରୁଆ, ଭିଲେଜ୍ ହେଉଛି ମୋହନଗିରି। ଏଇ ଯେନ୍ ପଢ଼ୁଥିଲ ତମେ, କାଣା ପଢ଼ୁଥିଲ ଓ କେନ ପଢ଼ୁଥିଲ? ମୁଇଁ ଏବେ ମୋର ଗାଁ ସ୍କୁଲରେ ପଢ଼ୁଥିନି 10th କ୍ଲାସ୍, ସରକାରୀ ଉଚ୍ଚ ବିଦ୍ୟାଳୟ ମୋହନଗିରିରେ। ତାପରେ ମୁଇଁ ପଢ଼ନି ପ୍ଲସ୍ ଟୁ ଜଗନ୍ନାଥ କୌଶଲ୍ୟା ମହାବିଦ୍ୟାଳୟ ରିସଡ଼ା। ତାପରେ ମୁଇଁ ପଢ଼ନି ପ୍ଲସ୍ ଥ୍ରୀ ଜଗନ୍ନାଥ ଡିଗ୍ରୀ କଲେଜ ରିସଡ଼ାରେ। ଚାର ଘରେ ମୁଇଁ ରହିକରି ପଢ଼ୁଥିନି, ତ ସେ ମୋର ମାମୁଁ ଥିଲେ। ତାପରେ ତାଙ୍କର ଝିଅ ଗୋଟେ କିସ୍ରେ ପଢ଼ୁଥିଲା, କିସ୍ରେ ପଢ଼ୁଥିଲା ତ ମୋର ବାପା ଜଣେ ଭିନ୍ନକ୍ଷମ ମଣିଷ, ତ ତାଙ୍କର ପାଖେ ପିଜି ପର୍ଯ୍ୟନ୍ତ ପଢ଼ାବାର ସମ୍ବଳ ନେଇଥାଇ। ତ ଯେତେବେଳେ ମୋର ମାମା କହିଲେ କି ସେଇଟା ଗୋଟେ ଟ୍ରାଇବାଲ ଇନଷ୍ଟିଚ୍ୟୁଟ୍, ଆଉ ଟ୍ରାଇବାଲ ଝିଅ ପୁଅମାନଙ୍କୁ ସେନେ ଫ୍ୟାସିଲିଟି ଦିଆଯାଇଛେ ପଢ଼ବାର୍ ଲାଗି ବୋଲିକରି, ଏଇଟା ଜାଣିଲା ପରେ ତାପରେ ସେନେ ମୁଇଁ ଆଡ଼ମିସନ୍ ନେଇଥିଲି। ଆଡ଼ମିସନ୍ ଯେବେ ନେବାର୍ ଲାଗି ଯାଇଥିଲି, ତ ସେନେ ଦେଖିଲି ଯେ 7 ଇନୋଭେଟିଭ୍ ସବଜେକ୍ଟ ବାହାର କରିଛନ୍ ସେମାନେ ସବଜେକ୍ଟ। ମୁଇଁ ଯେନ୍ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହେଲି ତାର ନାଁ ହେଉଛି ଟ୍ରାଇବାଲ କଲଚର ଫିଲୋସଫି ଆଣ୍ଡ ଇକୋ ସ୍ପିରିଚୁଆଲିଜି। ଯେହେତୁ ମୁଇଁ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଥିନି, ମୋର ଜାତି ବିଷୟରେ ଏତେ ମୋର ଧାରଣା ନେଇଥାଇ, ତ ସେନେ ଗଲାପରେ ବହୁତ ସାରା ବହୁତ ଆବାଉଟରେ ଜାଣିନି, ଯେନ୍ତାକି ଆମର କଲଚର ଟ୍ରାଡ଼ିସନ୍ ବିଷୟରେ। ତ ସେନେ ପଢ଼ିଲା ପରେ ଟ୍ରାଇବାଲ କଲଚର ଫିଲୋସଫି ଆଣ୍ଡ ଇକୋ ସ୍ପିରିଚୁଆଲିଜମରେ ମୁଇଁ ଆଡ଼ମିସନ୍ ହେନି। ତାପରେ ଆମର ଏକ୍ଜାମ ହେଲା, ଏକ୍ଜାମ ହେଲା ପରେ ଆମର ଡିପାର୍ଟମେଣ୍ଟର ମୋର ରାଙ୍କଟା ହାଏଷ୍ଟ ଆସିଥିଲା। ତ ସାର୍ଙ୍କର କଣ୍ଟାକ୍ଟରେ ଯେତେବେଳେ ଥିଲି, ସାର୍ ମୋତେ କହିଲେ କି ତୁମର ଗୋଲ୍ଡ ମେଡ଼ାଲର ରାଙ୍କ ଆସିଛି, ତୁମେ ଗୋଲ୍ଡ ମେଡ଼ାଲ ପାଇବ। ତାପରେ ଆମର କନ୍ଭୋକେସନ୍ ଆବାଉଟରେ ସାର୍ ମାନେ କନ୍ଭୋକେସନ୍ କରିବାର ଲାଗି କହିଥିଲେ, ଯେହେତୁ କରୋନା ପ୍ୟାଣ୍ଡାମିକ୍ ଲାଗି ଏଇଟା ଅଟକି ଯାଇଥିଲା। ତ କରୋନା ଯେହେତୁ ଏଇଟା ଭର୍ଚୁଆଲ ଲାଗି ତାପରେ କରବାର୍ ଲାଗି ସେମାନେ ଆରେଞ୍ଜ କଲେ, ଆଉ ଭର୍ଚୁଆଲି ଆମେ ସମସ୍ତେ କନେକ୍ଟ ହେଇଥିନୁ। ଆଉ ତାପରେ ଆମର କନ୍ଭୋକେସନ୍ଟା ହେଇଥିଲା। କେବେ ହେଇଥିଲା ଏଇଟା? ଏଇଟା କାଲି ହେଇଥିଲା। ଯେନ୍ ସେ କନ୍ଭୋକେସନ୍ରେ କିଏ କିଏ ଥିଲେ କାଣା ସେ ବିଷୟରେ ଟିକେ କହ। କନ୍ଭୋକେସନ୍ରେ ଆମର ଥିଲେ ମହାମହିମର ରାଜ୍ୟପାଳ ଥିଲେ ଆମର ଡକ୍ଟର ଗଣେଶୀ ଲାଲ, ଆଉ ଇଣ୍ଡିଆର କମ୍ପେଟ୍ରୋଲ ଆଣ୍ଡ ଅଡ଼ିଟର ଜେନେରାଲ ଥିଲେ ଡକ୍ଟର ଗିରିଶ ଚନ୍ଦ୍ର ମୁର୍ମୁ, ଆଉ ଆମର ଫାଉଣ୍ଡର ସାର୍ ଯିଏକି କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯୋଗ ଦେଇଥିଲେ। ତ ଯେନ୍ ଏତ୍କି ମାନେ ପଢ଼ୁଥିଲ ତମେ, କେନ୍ ଇୟରରେ ଆଡ଼ମିସନ୍ କଲ, କେତେ ବର୍ଷ ପଢ଼ିଲ ସେନ? ମୁଇଁ ଯେହେତୁ ପ୍ଲସ୍ ଥ୍ରୀ ମୋରଟା 2017 କମ୍ପ୍ଲିଟ୍ ହେଲା, ଦେନ୍ ମୁଇଁ ଆଡ଼ମିସନ୍ ହେଇଥିନି ପିଜି ଆମର 2017, 2019 ପାସ୍ ଆଉଟ୍ ହେଇଥିନି। 2019 ନାଇଁ କରୋନା ଲାଗି ସେଟା ସବୁ ବନ୍ଦ ଥିଲା, ବନ୍ଦ ଥିଲା, ପାସ୍ ଆଉଟ୍ ହେଇଥିନୁ, କିନ୍ତୁ କନ୍ଭୋକେସନ୍ଟା ନେଇ ହେଇଥାଇ, ତ କନ୍ଭୋକେସନ୍କେ ଭର୍ଚୁଆଲି କନେକ୍ଟ କରିଥିଲି ଆଉ। ତ ପୁଣି ତମେ କହିଲ କି ତମର ଫ୍ୟାମିଲି ଟିକେ ମାନେ ତମର ବାପାଙ୍କ ସେତିକି ସମ୍ବଳ ନେଇଥାଏ ବୋଲିକିନା, ତ ଛୋଟ ବେଳୁ ପାଠ ପଢ଼ିବାରେ କିଛି ଅସୁବିଧା ନାହିଁ ତମକେ? ବହୁତ ଅସୁବିଧା ହେଇଛି, ମୋର ବାପା ମା ମୋର ଲାଗି ବହୁତ ଖଟି ଦିନ ମଜୁରିଆ ମସ୍ତୁରୀ କାମ କରିକରି ମୋତେ ଆଜି ପଢ଼େଇଛନ୍, ଯାହା ରେଜଲ୍ଟ କି ମୁଇଁ ଆଜି ଦେଇପାରିଛି, ମୋତେ ବହୁତ ସେଥିଲାଗି ଖୁସି ଲାଗୁଛି। ତ ଇଟା ପଢ଼ି ସାରିଲା ପରେ ଏବେ ଯେହେତୁ ତମେ ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ ହେ, ଇତାର ପରେ ତମେ କାଣା କରିବାର ଲାଗି ଚାହୁଁଛ, ମାନେ କାଣା ଆଗକେ ପଢ଼ବ କି କାଣା? ହଁ, ମୁଇଁ ଟିଚିଂ ଲାଇନ୍ରେ ଏବେ ପଢ଼ୁଛେଁ, ବିଇଡ଼ି କରୁଛେଁ ଏବେ। କେନ? ଭବାନୀପାଟନା ଅଟୋନମସ୍ କଲେଜ। ନା ଆଗକେ କାଣା କରିବାର ଲାଗି ଚାହୁଁଛ ତମେ? ଟିଚିଂ ଲାଇନ୍ରେ ଯିବାକୁ ଚାହୁଁଛେ। ତ କିସ୍ରେ ଯେତେବେଳେ ପଢ଼ୁଥିଲ, ମାନେ ତମେ ଯେହେତୁ କିସ୍କେ ଯାଇକିନା ସେନ ପଢ଼ିଛ, ସେନର ଫେସିଲିଟିଜ୍ ମାନେ ଜାଣିଛ, ତ ତମର ମୋହନଗିରି ଗାଁଟା ଗୋଟେ ଆଦିବାସୀ ଅଞ୍ଚଳ ଗାଁ ହେ, ତ ଇନ ଯେନ୍ ଛୁଆମାନେ ଅଛନ୍ ଯେନ୍ମାନେ ପଢ଼ି ନେଇ ପାର୍ବାର୍ କି ଆଗକେ ପଢ଼୍ବା ଲାଗି ଚାହୁଁଛନ୍, କିଛି କାରଣ ଲାଗି ରହିଯାଉଛନ୍, ତ ସେମାନଙ୍କ ଲାଗି କିଛି କରବାର୍ ଲାଗି ଚାହୁଁଛ ତମେ? ହଁ, ନିହାତି। ଯେହେତୁ ଆମର ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ଯଦି ଆମର ଆଦିବାସୀମାନଙ୍କୁ ଆଗକେ ନେବାର୍ ଲାଗି ଏତେ ଟ୍ରାଏ କରିଛନ୍, ନିହାତି ମୁଇଁ ବି ଯଦି ଯେବେ ବଡ଼ ଲୋକ ହେମି, ମୁଇଁ ନିହାତି ମୁଇଁ ବି ଗୋଟେ ଏନ୍ତା ସୋସିଆଲ ୱାର୍କ କର୍ମି। ବହୁତ ବଢ଼ିଆ।
ସେ ଯେନ୍ ଝିଅମାନେ ପୁଅମାନେ ତୁମର ଏଜ୍ର ତୁମକେ ଦେଖୁଛନ୍ ଆଉ ଯେନ୍ମାନେ କହସନ୍ କି ଘରର ପରିବାରର ସମ୍ବଳ ନେଇଥିଲେ ଆମେ ପଢ଼ି ନେଇପାରି କି ଆମ ଘରେ ଆମକେ ପଢ଼େଇ ନେଇପାରି ଯାଇଥିଲେ କି ଆମେ ରହିଗଲୁ ତ ସେମାନଙ୍କେ ତୁମେ କାଣା କହିବ ସେଟା ଭାବବାରଟା ବହୁତ ହି ଭୁଲ କାଙ୍ଗରେ ସବୁ ଜାଗାରେ ଟ୍ରାଏ କରୁଥିବାର କଥା ଚେଷ୍ଟାକେ ସବୁବେଳେ ହାର ନେଇ ମନାବାର କଥା ଦୃଢ଼ ବିଶ୍ୱାସ ଥିବାର କଥା ମନ ଭିତରେ ଆତ୍ମବିଶ୍ୱାସ ଯେନ୍ଟା କହୁଛନ୍ ଆତ୍ମବିଶ୍ୱାସ ଥିବାର କଥା ତାହେଲେ ଯେ ଗୋଟେ ଲୋକ ସକ୍ସେସ୍ ହେଇପାରିବ ଆମର ସାଙ୍ଗେ ଅଛନ୍ ନମିତାଙ୍କର ବାପା ଆସୁନ ଆମେ ତାଙ୍କର ସାଙ୍ଗେ କଥା ହେବା ଆଜ୍ଞା ଜୁହାର ଜୁହାର ଆଜ୍ଞା ଆପଣଙ୍କର ନାଁ ରାଜେନ୍ଦ୍ର ଧରୁଆ ଆଜ୍ଞା ଆପଣଙ୍କ ଝିଅ ଯେନ୍ ଏତେ ସଫଳତା ପାଇଛନ୍ ଆଜି ଆପଣଙ୍କ କେନ୍ତା ଲାଗୁଛି ଭଲ ଲାଗୁଛି ଖୁସି ଲାଗୁଛି ଆଜ୍ଞା ଆଜ୍ଞା ତାଙ୍କେ ପଢ଼ାବା ଲାଗି ଆପଣଙ୍କେ ମାନେ କେତେ କଷ୍ଟ କରିବାକୁ ପଡ଼ିଥିଲା କେତେ କଷ୍ଟ ବୋଲେ ପଇସା ପତ୍ର ଇଆଡ଼େ ସିଆଡ଼େ କରି ତ କରିକୁରା ଖଞ୍ଜି ଖଞ୍ଜି ଆଡ଼େ ତ ପଢ଼େଇ ପାରୁଛନ୍ ଏତିକି ଧୀର ପତେ ଏବେ ଆର୍ ପଢ଼ିଲେ ବି ବୋଲେ ବି ତ ଖର୍ଚ୍ଚା ବର୍ଚ୍ଚା କରୁ ମହିଳା ହେଉଛି ମାନେ ଆଗକେ ପଢ଼ାବେ ଆଜ୍ଞା ପଢ଼ାମୁ ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ନମିତା ଯିଏ କି ପିଜିରେ ଗୋଲ୍ଡ ମେଡ଼ାଲ୍ ପାଇଛନ୍ ନିହାତି ସେ ଯେନ୍ କଥାମାନେ କହିଲେ ତାଙ୍କର ବାପା ଜଣେ ଭିନ୍ନକ୍ଷମ ହେଇଥିଲେ ବି ତାଙ୍କର ବାପା କେବେ ବି ତାଙ୍କର ପାଠ ପଢ଼ା ଅନେଇ ଅଟକେଇ ମାନେ ନିଜେ ବହୁତ କଷ୍ଟ କରିକିନା ତାଙ୍କେ ପାଠ ପଢ଼େଇଛନ୍ ଯାହାର ଫଲ ଆଜି ସେ ନିଜେ ଦେଇପାରିଛନ୍ ଆଉ ନିହାତି ଯେନ୍ ଆଦିବାସୀ ଅଞ୍ଚଳର ଲୋକମାନେ ଅଛନ୍ ଯେନ୍ ଝିଅମାନେ ଅଛନ୍ ସେମାନଙ୍କର ଲାଗି ନମିତା ଗୋଟେ ପ୍ରେରଣା ଏ ଆଉ କିଟ୍ରେ କିସ୍ରେ ପଢ଼ିକିନା ସେ ଯେନ୍ ସଫଳତା ପାଇଛନ୍ ନିହାତି ଏଇ ମଦନପୁର ରାମପୁର ଅଞ୍ଚଳ ଲାଗି ଆଉ ମୋର କଳାହାଣ୍ଡି ଲାଗି ଗୋଟେ ଗୌରବ ଆଣି ଦେଇଛନ୍ ଓ ଆମେ ବି ଆଶା କରୁଛୁ କି ଆଗକେ ସେ ଆହୁରି ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ ସେ ଆଗକେ ବହୁତ ପାଠ ପଢ଼ନ୍ ଆଉ ଆମର କଳାହାଣ୍ଡି ଲାଗି ଆଉ ନୂଆ ନୂଆ ଗୌରବ ଆଣି ଦିଅନ୍ ଆଉ ତାଙ୍କର ତାଙ୍କେ ଦେଖିକିନା ଇ ଅଞ୍ଚଳର ଆଉ ବହୁତ ସାରା ଝିଅମାନେ ପୁଅମାନେ ଆଗକେ ବଢ଼ନ୍ ଆଉ ମୋର ଇ ଯେନ୍ ଅଞ୍ଚଳର ଆଗରୁ ଗୋଟେ ଭୁଲ ଧାରଣା ଥିଲା କି ଅଞ୍ଚଳରେ ଇ ମାନେ ଯେନ୍ ପଛୁଆ ଅଞ୍ଚଳ ବୋଲି ନା କହସନ୍ ସେ ଯେନ୍ ଟ୍ୟାଗ୍ ଲଗେଇଛନ୍ ସେ ଟ୍ୟାଗ୍ଟା ଉଠିଯାଉ ଆଜିର୍ ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ ଆପଣମାନଙ୍କେ କେନ୍ତା ଲାଗ୍ଲା ଆମକେ କମେଣ୍ଟ କରିକିନା କହିବେ ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରିବା ଲାଗି ନାଇଁ ଭୁଲ୍ବେ ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର୍ କରିବା ଲାଗି ନାଇଁ ଭୁଲ୍ବେ ଏନ୍ତା ଭିଡ଼ିଓମାନେ ଦେଖ୍ବା ଲାଗି ଦେଖୁଥାଉନ୍ ଟୁକେଲ୍ ପାୱାର୍ର ପହରା ରହୁଛେ ଜୁହାର୍।